ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଲାଇକ୍, ସେୟାର୍ ଆଉ କମେଣ୍ଟ କରନ୍ତୁ। ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ ଟୁ ଦିସ୍ ଚ୍ୟାନେଲ୍। ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ତିନୋଟି ଆପ୍ଲିକେସନ୍ ଆମେ ଡିସ୍କସନ୍ କରିବା। ତିନୋଟି ଯାକ ହେଉଛି ଲିଭ୍ ଆପ୍ଲିକେସନ୍। ଆପ୍ଲିକେସନ୍ କେମିତି ଲେଖା ହୁଏ ତୁମେ ଆଗରୁ ଜାଣିଛ, ତ ତିନୋଟି ଆପ୍ଲିକେସନ୍ ଅତି ଶୀଘ୍ର କ୍ୱିକ୍ଲି ଆମେ ରିଭିଜନ୍ କରିଦେବା। ତିନିଟାକ ଆପ୍ଲିକେସନ୍ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଏବଂ ତାକୁ ସେୟାର୍ କରିବା। ତ ଆପ୍ଲିକେସନ୍ କେମିତି ଲେଖା ହୁଏ ଆମେ ଜାଣିଛେ, ତା'ର ଫର୍ମାଟ୍। ଆପ୍ଲିକେସନ୍ ଆମେ ତିନିଟା ଜିନିଷ ସବୁବେଳେ ଦେଖିବା। ଫାର୍ଷ୍ଟ, ଆପ୍ଲିକେସନ୍ କିଏ ଲେଖୁଛି, ତା'ପରେ ଆପ୍ଲିକେସନ୍ କାହା ପାଖକୁ ଲେଖା ହେଉଛି, ଆଉ ତା'ର ସବଜେକ୍ଟ କ'ଣ। ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କିଛି ଦେଇନଥାଏ, ରାଇଟ୍, ଆପ୍ଲିକେସନ୍ ଡାଇରେକ୍ଟ ଲେଖିଥାଏ, ତେଣୁ ସେଠି ତୁମେ ନିଜ ନାଁ, ନିଜ ସ୍କୁଲ ନାଁ ଲେଖିବ। କିନ୍ତୁ ଏଠି ଦେଖ ଦେଇଛି, ସପୋଜ୍ ୟୁ ଆର୍ କଳ୍ପତରୁ ସାହୁ ଅଫ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଜୁରିଆ କଟା ଢେଙ୍କାନାଳ, ରାଇଟ୍ ଏନ୍ ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର ଅଫ୍ ୟୋର୍ ସ୍କୁଲ ରିକ୍ୱେଷ୍ଟିଂ ହିମ୍ ଟୁ ପରମିଟ୍ ୟୁ ଟୁ ଲିଭ୍ କ୍ଲାସ୍ ବିକଜ୍ ୟୁ ହାଭ୍ ଏ ବ୍ୟାଡ୍ ହେଡ଼୍ଆକ୍। ତ ତୁମେ ଅଧାରୁ ଛୁଟି ନେଇକି ଯିବ, ତୁମର ହେଡ଼୍ଆକ୍ ହେଉଛି, ତୁମର ନାଁ ଦେଇଛି କଳ୍ପତରୁ ସାହୁ, ଆଡ୍ରେସ୍ ବି ସ୍କୁଲ ଆଡ୍ରେସ୍ ଦେଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଜୁରିଆ କଟା ଢେଙ୍କାନାଳ। ତାହେଲେ କାହା ପାଖକୁ ଲେଖା ହେବ, ଟୁ ଦ ହେଡ଼୍ମାଷ୍ଟର। ତାହେଲେ ଆମେ ଲେଖିବା ରାଇଟ୍ ସାଇଡ଼୍ରେ ସ୍କୁଲ ନାଁ, ଏଇଟା ଅପ୍ସନାଲ୍, ଏଠି ସ୍କୁଲ ପାଖକୁ ଲେଖା ହେଲେ ତୁମେ ନ ଲେଖି ବି ପାର, କିଛି ଅସୁବିଧା ନାହିଁ। ତ ଲେଖା ହେଲା ଦେଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳ, 5th April 2020। ତାପରେ ଲେଖା ହେଇଛି ଟୁ ଦ ହେଡ଼୍ମାଷ୍ଟର, ଦେଖ ଯେମିତି ଲେଖା ହେଇଛି ସେମିତି ହିଁ ଲେଖିବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଜୁରିଆ କଟା ଢେଙ୍କାନାଳ, ଥ୍ରୋ ଦ କ୍ଲାସ୍ ଟିଚର। ଏଇଟା ଲେଖା ହେବ, ସବଜେକ୍ଟ ଦେଖ, ରିକ୍ୱେଷ୍ଟ ଟୁ ଗ୍ରାଣ୍ଟ ଲିଭ୍ ଫର୍ ରିମେନିଂ ପିରିୟଡ଼। ସବଜେକ୍ଟ ତୁମେ କ୍ୱେଶ୍ଚିନ୍ରୁ ପାଇଯିବ, ରିକ୍ୱେଷ୍ଟ ଗ୍ରାଣ୍ଟ ଲିଭ୍ ଫର୍ ରିମେନିଂ ପିରିୟଡ଼ସ। ତାପରେ, ସାର୍, ମୋଷ୍ଟ ରେସ୍ପେକ୍ଟଫୁଲି ଆଇ ବେଗ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ଟୁଡେ ଆଇ କେମ୍ ଟୁ ସ୍କୁଲ ଆଣ୍ଡ ଆଟେଣ୍ଡେଡ଼୍ ମାଇ କ୍ଲାସ୍ ଇନ୍ ଦ ୟୁଜୁଆଲ୍ ଟାଇମ୍। ମୁଁ ଆପଣଙ୍କୁ ଦର୍ଶାଉଛି ଯେ ଆଜି ମୁଁ ଠିକ୍ ସମୟରେ ସ୍କୁଲକୁ ଆସିଲି ଏବଂ ମୋ କ୍ଲାସ୍ ଆଟେଣ୍ଡ କଲି ଠିକ୍ ସମୟରେ। ଡ୍ୟୁରିଂ ଦ ଫାର୍ଷ୍ଟ ଟୁ ପିରିୟଡ଼ସ ଆଇ ୱାଜ୍ ଅଲ୍ ରାଇଟ୍। ପ୍ରଥମ ଦୁଇଟି ପିରିୟଡ଼ରେ ମୁଁ ଠିକ୍ଠାକ୍ ଥିଲି ଆଣ୍ଡ ଆଟେଣ୍ଟିଭ୍ ଥିଲି ଟୁ ଦ ଲେସନ୍ ଷ୍ଟାର୍ଟ ଇନ୍ ଦ କ୍ଲାସ୍, ବଟ୍ ନାଓ ଦ୍ୟାଟ୍ ଇଜ୍ ଡ୍ୟୁରିଂ ଦ ଥାର୍ଡ଼ ପିରିୟଡ଼। କିନ୍ତୁ ଏବେ ଥାର୍ଡ଼ ପିରିୟଡ଼ ସମୟରେ ଆଇ ହାଭ୍ ଏ ବ୍ୟାଡ୍ ହେଡ଼୍ଆକ୍, ମୋ ମୁଣ୍ଡ ବିନ୍ଧା ହେଉଛି ଜୋରରେ। ଦ ପେନ୍ ଇଜ୍ ସୋ ସିଭିୟର୍ ଆଣ୍ଡ କଣ୍ଟିନ୍ୟୁଅସ୍ ଦ୍ୟାଟ୍ ଆଇ ଆମ୍ ନଟ୍ ଇନ୍ ଏ ପୋଜିସନ୍ ଟୁ ସିଟ୍ ଇନ୍ ଦ କ୍ଲାସ୍। ଏତେ ଜୋରରେ ପେନ୍ ହେଉଛି ଯେ ମୁଁ କ୍ଲାସ୍ରେ ବସିବାକୁ ସମର୍ଥ ନୁହେଁ। ଆୱାର କ୍ଲାସ୍ ଟିଚର୍ ଆଡ଼ଭାଇଜ୍ଡ ମି ଟୁ ସିକ୍ ୟୋର୍ ପରମିସନ୍ ଟୁ ଲିଭ୍ କ୍ଲାସ୍ ଆଣ୍ଡ ଗୋ ହୋମ୍। କ୍ଲାସ୍ ଟିଚର୍କୁ ମୁଁ ଜଣାଇଛି ଏବଂ ସେ ମୋତେ ଆଡ଼ଭାଇଜ୍ କରିଛନ୍ତି ଆପଣଙ୍କ ପରମିସନ୍ ପାଇଁ, ଯାହାଫଳରେ ମୁଁ ଘରକୁ ଯାଇପାରିବି। ଦେୟାରଫୋର୍ ଆଇ ରିକ୍ୱେଷ୍ଟ ୟୁ ଟୁ ପରମିଟ୍ ମି ଟୁ ଲିଭ୍ କ୍ଲାସ୍ ଆଣ୍ଡ ଗୋ ହୋମ୍, ଫର୍ ହ୍ୱିଚ୍ ଆଇ ଶାଲ୍ ବି ଗ୍ରେଟଫୁଲ୍ ଟୁ ୟୁ। ଏଇଟା ଲେଖା ହୁଏ, ତା'ପରେ ୟୋର୍ସ ଫେଥଫୁଲି ରାଇଟ୍ ସାଇଡ଼୍ରେ ନା କ୍ଲାସ୍ ଲେଖା ହେଲା। ସେମିତି ନମ୍ବର ଟୁ ଦେଖ, ଇମାଜିନ୍ ୟୁ ଆର୍ ଆଶୁତୋଷ ମହାନ୍ତି ଷ୍ଟଡିଂ ଇନ୍ କ୍ଲାସ୍ ଏକ୍ସ ଆଟ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିକୁଦା ଜଗତସିଂହପୁର, ରାଇଟ୍ ଏନ୍ ଆପ୍ଲିକେସନ୍ ଟୁ ଦ ହେଡ଼୍ମାଷ୍ଟର୍ ଅଫ୍ ୟୋର୍ ସ୍କୁଲ ରିକ୍ୱେଷ୍ଟିଂ ହିମ୍ ଟୁ ଆଲାଉ ୟୁ ଲିଭ୍ ଫର୍ 3 days ଅନ୍ ଆକାଉଣ୍ଟ ଅଫ୍ ୟୁର୍ ୱିକ୍ନେସ୍। ତେଣୁ ସବଜେକ୍ଟ ବି ପାଇଲ ଦେଖ, ଆଲାଉ ୟୁ ଟୁ ଲିଭ୍ ଫର୍ 3 days ସେଇଠୁ ଅନ୍ ଆକାଉଣ୍ଟ ଅଫ୍ ୟୋର୍ ସିକ୍ନେସ୍। ତା ଲେଖା ହେବ, ଇମାଜିନ୍ ୟୁ ଆର୍ ଲେଖା ହେଇଛି, ତୁମ ନିଜ ନାଁ ଏଠି ଦେଇନି, ତୁମକୁ କନ୍ସିଡର୍ କରିବାକୁ ପଡ଼ିବ ଆଶୁତୋଷ ମହାନ୍ତି ବୋଲି। ତା'ପରେ ହେଡ଼୍ମାଷ୍ଟର୍ ପାଖକୁ ଲେଖା ହେବ, ସବୁ ଜାଗା ହେଡ଼୍ମାଷ୍ଟର୍ ପାଖକୁ ଲେଖା ହେଉଛି। ଦେଖ ସେମିତି ଲେଖା ହେଇଛି, ମୁଁ ଆଉ ଆକୁ ଡିସ୍କସନ୍ କରୁନି, ଦେଖିନିଅ, ସ୍କ୍ରଲ୍ କରିଦେଉଛି ଟୁ ଦ ହେଡ଼୍ମାଷ୍ଟର୍ ଲେଖା ହେଇଛି, ପଢ଼ିଦେଉଛି, ବାଲିକୁଦା ଜଗତସିଂହପୁର, ଥ୍ରୋ ଦ କ୍ଲାସ୍ ଟିଚର୍ ରିକ୍ୱେଷ୍ଟ ଟୁ ଆଲାଉ ଲିଭ୍ ସର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆଣ୍ଡ ହମ୍ବଲ୍ ସବମିସନ୍ ଆଇ ବେଗ୍ ଟୁ ଷ୍ଟେଟ୍ ଦ୍ୟାଟ୍ ଆଇ ହାଭ୍ ବିନ୍ ସଫରିଂ ଫ୍ରମ୍ କଫ୍, କୋଲ୍ଡ ଆଣ୍ଡ ଫେଭର୍ ସିନ୍ସ ଲାଷ୍ଟ ନାଇଟ୍। ହ୍ୱାଇଲ୍ ଆଇ ୱାଜ୍ ରିଟର୍ନିଂ ଫ୍ରମ୍ ସ୍କୁଲ୍ ଷ୍ଟଡ୍, ଯେତେବେଳେ ମୁଁ ସ୍କୁଲ୍ରୁ ଫେରୁଥିଲି ଗତକାଲି, ଆଇ ଗଟ୍ କମ୍ପ୍ଲିଟ୍ ୱେଟ୍ ଡ୍ୟୁ ଟୁ ହେଭି ରେନ୍, ମୁଁ ଓଦା ହେଇଥିଲି ସମ୍ପୂର୍ଣ୍ଣ ବର୍ଷାରେ। ମାଇ ଫାଦର୍ ଟୁକ୍ ମି ଟୁ ଦ ହସ୍ପିଟାଲ୍ ଦିସ୍ ମର୍ଣ୍ଣିଂ ଆଣ୍ଡ କନ୍ସଲ୍ଟ ଡକ୍ଟର୍। ବାପା ମୋତେ ହସ୍ପିଟାଲ୍ ନେଇଗଲେ ଏବଂ ଡକ୍ଟରକୁ କନ୍ସଲ୍ଟ କରାଇଥିଲେ, ଦେଖାଇଥିଲେ। ଦ ଡକ୍ଟର୍ ପ୍ରେସ୍କ୍ରାଇବ୍ ସମ୍ ମେଡ଼ିସିନ୍ସ ଆଣ୍ଡ ଆଡ଼ଭାଇଜ୍ ମି ଟୁ ଟେକ୍ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଆଟ୍ଲିଷ୍ଟ ଫର୍ 3 days। ଡକ୍ଟର୍ ପ୍ରେସ୍କ୍ରାଇବ୍ କରିଥିଲେ କିଛି ମେଡ଼ିସିନ୍ ଏବଂ ମୋତେ ଉପଦେଶ ଦେଇଥିଲେ ବେଡ୍ ରେଷ୍ଟ ନେବା ପାଇଁ ପ୍ରାୟ 3 ଦିନ। ଅଣ୍ଡର ଦିସ୍ ସର୍କମ୍ଷ୍ଟାନ୍ସେସ୍ ଇଟ୍ ଇଜ୍ ନଟ୍ ପସିବୁଲ୍ ଅନ୍ ମାଇ ପାର୍ଟ ଟୁ ଆଟେଣ୍ଡ ମାଇ କ୍ଲାସ୍ ଫର୍ 3 days ଫ୍ରମ୍ 2 days ଅନୱାର୍ଡ଼ସ୍। ତେଣୁ 3 ଦିନ ମୁଁ ସ୍କୁଲରେ ଆସିବାକୁ ସକ୍ଷମ ନଥିଲି। ଦେୟାରଫୋର୍ ଆଇ ରିକ୍ୱେଷ୍ଟ ୟୁ ଟୁ ଆଲାଉ ମି ଲିଭ୍ ଫର୍ 3 days, ଦ୍ୟାଟ୍ ଇଜ୍ ଫ୍ରମ୍ 17 July to 19 July 2020, ଫର୍ ହ୍ୱିଚ୍ ଆଇ ଶାଲ୍ ବି ଗ୍ରେଟଫୁଲ୍ ଟୁ ୟୁ। ୟୋର୍ସ ଓଭିଡେଣ୍ଟଲି ଆଶୁତୋଷ ମହାନ୍ତି, କ୍ଲାସ୍ ଏକ୍ସ, ରୋଲ୍ ନମ୍ବର 6। ସେମିତି ନମ୍ବର 3 ଦେଖ, ଲେଖା ହେଇଛି, ଇମାଜିନ୍ ୟୁ ଆର୍ ରାକେଶ ବେହେରା ଷ୍ଟୁଡେଣ୍ଟ ଅଫ୍ ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶୀତଳନଗର କଟକ, ରାଇଟ୍ ଏନ୍ ଆପ୍ଲିକେସନ୍ ଟୁ ଦ ହେଡ଼୍ମାଷ୍ଟର୍ ରିକ୍ୱେଷ୍ଟିଂ ହିମ୍ ଟୁ ଗ୍ରାଣ୍ଟ ୟୁ ଲିଭ୍ ଫର୍ ଏ ୱିକ୍ ଫର୍ ୟୋର୍ ମଦର୍ସ ଇଲନେସ୍। ଏଠି ମଧ୍ୟ ସେୟା ଲେଖା ହେଲା, ସ୍କୁଲ ନା ରାଇଟ୍ ସାଇଡ଼୍ରେ ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶୀତଳନଗର କଟକ, ଡେଟ୍ ପଡ଼ିଲା
टू द हेडमास्टर पार्वती गवर्नमेंट हाई स्कूल शीतलनगर कटक स्कूल आड्रेस लिखाला टू द हेडमास्टर लिखाला सब्जेक्ट रिक्वेस्ट टू ग्रांट लिव फॉर ए वीक ड्यू टू माय मदर्स इलनेस तापर रेस्पेक्टेड मैडम आई वेक टू स्टेट दैट आई वाज एब्सेंट फॉर फ्यू डेज फ्रॉम स्कूल बिकॉज माय मदर वाज इल शी वाज सफरिंग फ्रॉम सीवियर फीवर एंड आई हैड टू टेक हर हॉस्पिटल फॉर ट्रीटमेंट एंड लुक आफ्टर हर नो वन वाज देयर टू टेक केयर ऑफ हर एज माय फादर हैड बीन टू कोलकाता फॉर हिज अर्जेंट वर्क सो आई वाज नॉट एबल टू अटेंड द स्कूल फ्रॉम 10th एप्रिल टू 16th एप्रिल 2020 Therefore, I request you to grant me leave for these days, for which act of your kindness I shall remain grateful to you forever. Yours faithfully, Rakesh Behera, Class X, roll number 40. So, this 3 application, I mean, dekhile video ti nischam bhal lagthu. 3 jaga application bahut important. Nabam aur dasam shreni pilanga pai. Tenu, aku tumhe note kari nabo. Video kemti lagla nischam comment karibo. Aur bahut gudi application tumhe subjective playlist pai paribo. Video ko ame 8 end kariba. Thanks for वाचिंग दिस वीडियो गॉड ब्लेस यू ऑल आप सब एप्लीकेशन जहाँ दरकार तुम्हें कमेंट कर पार प्लेलिस्ट सब्जेक्टिव सेक्शन में कते गुड़े एप्लीकेशन आप दशम श्रेणी पिलाई आवेलेबल अच्छी निश्चित विजिट कर आउ मन रख प्रैक्टिस करनी